ମୁଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲୁଗୁଲା ନେ ଇଠୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସ୍ସି ଇଓ ପ୍ରମୋଦ ମେହେରଙ୍କୁ ବିଜେପି ନଗରମଣ୍ଡଳ ତରଫୁ ଉଠାଇଥିବାର ଦୋକାନୀମାନଙ୍କ ସରକାର ଡିଙ୍ଗରା ଅନୁସାରେ ମିଳିଥିବାର ଧନକେ ୱାଜିବ ହିସାବେ ବଣ୍ଟା ଯାଉ ବୋଲି ଗୋଟେ ଦାବି ପତର ଦେଇଛନ୍। ଜୀବନ୍ୟା କରୋନା କଟକଣା ଲାଗି ସେମାନେ ଗରିବ ଦୋକାନୀମାନେ ସୁଇନ୍ ପଦା ହେଇଯାଇଛନ୍। କୁଟୁମ୍ବାଟୁମ୍ ପୁଷ୍ପାର କେଭିଲ ପରେ ତାହାକୁ କଡ଼ା ହେଲାନ। ଏନ୍ଏସ୍ସି ଯେନ୍ମାନଙ୍କରଟା ଉଠେଇ ଦେଇଛି ସେମାନଙ୍କୁ ଦିଆଯାଉ ବୋଲି ଲେଖିଛନ୍। ମଣ୍ଡଲ ମଙ୍ଗୁଆଲ ପଦ୍ମଲୋଚନ ସାହୁ ସଚିବ ଗୁଣନିଧି ମେହେର ଶାସ୍ତ୍ରୀ ପଣ୍ଡା ନେତା ସୁରେନ୍ଦ୍ର ପାତ୍ର ଆରୁ କର୍ମୀମାନେ ଥିଲେ। ଇଟା ଯଦର୍ବି ଖଲଢପ କରାଗଲେ ଆବା ଦିନେ ଉଲଗୁଲାନ କରାଯିବା ବୋଲି ମଙ୍ଗୁଆଲ ଶ୍ରୀ ସାହୁ ମିଡ଼ିଆର ଆଘେ ସୂଚନା ଦେଇଛନ୍। ନଗରମଣ୍ଡଳର ଉପସଭାପତି ବିଜେପି ନଗରମଣ୍ଡଳର ଉପସଭାପତି ଆଜି ଯେଉଁ ଆପଣ ଗୋଟେ ଦାବିପତ୍ର ଦେଲେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେଉଁଥିପାଇଁ ପ୍ରକୃତରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଯାହାଙ୍କର ଦୋକାନ ଉଠାଯାଇଥିଲା ଗରିବ ଶ୍ରେଣୀର ଲୋକମାନଙ୍କର, କୋଭିଡ଼ ସମୟରେ ଯେଉଁ ପଇସା ହେଲା ସେ ବ୍ୟକ୍ତିମାନେ ପାଇବାର ଯୋଗ୍ୟ, କିନ୍ତୁ ଦେଖାଗଲା ଯେ ପ୍ରକୃତରେ ସେହି ବ୍ୟକ୍ତିମାନେ ନ ପାଇ ଅନ୍ୟ ଯେଉଁମାନଙ୍କର ହାତ ଅଛି ବା ଯେଉଁମାନେ କିଛି କରିପାରିଲେ ସେମାନଙ୍କୁ ଦିଆଯାଇଛି। ପ୍ରକୃତରେ ଗରିବ ଲୋକମାନେ ପାଇନାହାନ୍ତି, ପୁନର୍ବାର ପଇସା ଆସିଛି ଉପଯୁକ୍ତ ଲୋକଙ୍କୁ ଗରିବ ଲୋକଙ୍କୁ ଦେବା ପାଇଁ ଆମେ ଦାବିପତ୍ର ଏଇଥର ଦେଇଛୁ। ଆଜ୍ଞା ଆପଣ ପରିଚୟ ଟିକେ ଦେବେ ତ? ଗୁଣନିଧି ମେହେର ବରପାଲି ବିଜେପି ନଗରମଣ୍ଡଳ ସମ୍ପାଦକ। ଆଜି ଯେଉଁ ଆପଣ ଗୋଟେ ଦାବିପତ୍ର ଦେଲେ ଇଏଙ୍କୁ କେଉଁଥିପାଇଁ? କୋଭିଡ଼ ସମୟ ଗତ 2020ରେ ଯେନ୍ କୋଭିଡ଼ର ଆରମ୍ଭ ହୋଇଥିଲା ସରକାରଙ୍କ ତରଫରୁ ଉଠା ଦୋକାନୀମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର ଏବଂ କିଛି ପଇସା ଦେଇଥିଲେ, ତ ସେଟା ଯେନ୍ମାନେ ପାଇଥିଲେ ସେମାନେ ଯୋଗ୍ୟ ହିତାଧିକାରୀ କେତେ ଅଛନ୍ କେତେ ନାହିଁ, ତ ଏଥର ଆମେ ଚାହୁଁଛୁ ତ ପ୍ରକୃତ ହିତାଧିକାରୀମାନଙ୍କୁ ବିବେଚିତ କରି ସେହି ପଇସାଟା ସରକାରଙ୍କ ତରଫରୁ ଦିଆଯାଉ। ସେଥିପାଇଁ ଆମେ ବରପାଲି ବିଜେପି ନଗରମଣ୍ଡଳ ତରଫରୁ ଆଜି ବରପାଲି ଏନ୍ଏସ୍ସି ଇଓଙ୍କୁ ଆମର ଦାବିପତ୍ର ଜଣାଇଲୁ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟୋରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ।